ନବରଙ୍ଗପୁର ଜିଲ୍ଲାରେ ଡୁମା ଝରିକା ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଗମନାଗମନ ବିଦ୍ୟୁତ୍ ଆଲୁଅ ଏବଂ ପ୍ରାଥମିକ ଶିକ୍ଷା ବହୁବାର କହିଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଏପଟେ ଯଥାଶୀଘ୍ର ଗାଁରେ ସମସ୍ତ ସୁବିଧା ପହଞ୍ଚିବ ବୋଲି ପ୍ରଶାସନ କହିଛି। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଉମରକୋଟ ବ୍ଲକର ତହରା ପଞ୍ଚାୟତର ଡୁମାଝରି ଗାଁ ଏଯାଏ ପଡ଼ିନି ପ୍ରଶାସନର ପାଦଚିହ୍ନ। ଗାଁରେ 50 ପରିବାରର 200 ଜଣ ବସବାସ କରୁଥିବା ବେଳେ ଏମାନେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ରାସ୍ତା କହିଲେ ଜଙ୍ଗଲିଆ ଏକ ଛୋଟିଆ କାଦୁଆ ରାସ୍ତା। ଗାଁର କୌଣସି ପିଲା ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ 7 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିଥାଏ। ରୋଗୀଙ୍କ ଲାଗି ଖଟିଆ ହିଁ ଭରସା। ବିଦ୍ୟୁତ୍ ଆଲୁଅ ପାଲଟିଛି 7 ସପନ। ରାତି ଅନ୍ଧାରରେ ହେଲେ ଯାଇ ହେଉନାହିଁ ନା, ଆମ୍ବୁଲାନ୍ସ ଡାଇରେକ୍ଟ ଆମ ଗାଁକୁ ଆସିପାରୁନାହିଁ। ବେଶୀ ନଦୀ ଦୁଇଟା ଖାଲ ପଡ଼ୁଛି, ସେଠି ନଦୀରେ ଗାଡ଼ି ମିଶା ଆସିପାରୁନାହିଁ। ରାସ୍ତା ମିଶା ବେଶୀ ଖରାପ ଅଛି, ସ୍କୁଲ ମିଶା ନାହିଁ, ବେଶୀ ଦୂରିଆ ପଡ଼ୁଛି। ଗୋଟେ 7 କିଲୋମିଟର ଦୂରରେ କେମିତି ସ୍କୁଲ ଯାଇପାରିବେ ପିଲାମାନେ? ଅସୁବିଧା ବେଶୀ ହେଇଯାଇଛି। ରୋଡ଼ ରାସ୍ତାର ସବୁ ବ୍ୟବସ୍ଥା କରି କରି ଆମେ ଯାଇ ଯାଇ କରି ଆମେ ମଜୁରୀ ଆସିଥିଲେ ତ ଗଲା ବର୍ଷ ବିଡ଼ିଓ ଆସିଥିଲେ, ଜିଏ ସାର୍ ଆସିଥିଲେ, ଯିଏ ଆସିଥିଲେ ଆଜିକାଲି ମିଶା ଆସିଥିଲେ, ତାହେଲେ ବି ସେ ମନ ଆସୁଛନ୍ତି ଦେଖିକରି ଯାଉଛି ସେତିକି ଆକା। ରୋଡ଼ ରାସ୍ତା ତ କିଛି ନାହିଁ, ଏମିତି ମା ମନ ଡେଲି ଡେଲି ବେରି ସେରି ବେରି ହେଲେ କାଲି ବାଇକ୍ରେ ଆକା ନେଉଛି। ଅନ୍ଧାର ମୂଲକରେ ବିକାଶ ପ୍ରଶ୍ନବାଚୀ। ସେପଟେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଗାଁବାସୀଙ୍କ ସମସ୍ୟାର ହେବ ସମାଧାନ। ସେଠାରେ ଟ୍ୟୁବୱେଲ୍ ନିଶ୍ଚିତ ଭାବରେ ଥିବ, ଯଦି ଖରାପ ହୋଇଯାଇଛି ତାହେଲେ ଲୋକମାନେ ତ 1916ରେ ଅଭିଯୋଗ କରିପାରିବେ। ଗମନାଗମନ ପାଇଁକି MGNREGSରେ ରିପୋର୍ଟ ଅନୁଧ୍ୟାନ କରି ଦେଖିବି, ଯଦି ଯୋଜନା ଅଛି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ଯେଉଁ ବଞ୍ଚିତ ଯେଉଁ ହୋଇଛନ୍ତି ସେଥିପାଇଁକି BDO ମହୋଦୟଙ୍କୁ ପ୍ରେରଣ କରିବି, ସେ ଯାଇକି ଅନୁଧ୍ୟାନ କରି ରିପୋର୍ଟ ଦେବେ। ଗୋଟିଏ ପଟେ ସରକାର ବିକାଶରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ବି ନବରଙ୍ଗପୁର ଜିଲ୍ଲାର ବହୁ ଗାଁ ବିକାଶରୁ ଦୂରରେ। ଶିକ୍ଷା, ଗମନାଗମନ ଓ ବିଦ୍ୟୁତ୍ ଆଲୋକ ପରି ମୌଳିକ ସୁବିଧାରୁ ବଞ୍ଚିତ ଏହି ଡୁମାଝରି ଗାଁ ଲୋକେ। ତେବେ କେବେ ସେମାନଙ୍କୁ ଏହି ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।